ଦେଶରେ ଏମିତି ବହୁତ ଆଦିବାସୀ ଜନଜାତି ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଜାତିର ମାନ୍ୟତା ମିଳିନି। ସେମାନେ ଆମ ଅଞ୍ଚଳରୁ ଭିନ୍ନ ଏକ ଅଞ୍ଚଳରେ ରୁହନ୍ତି ଓ ଆମଠୁ ଏକ ସମ୍ପୂର୍ଣ୍ଣ ଅଲଗା ଜୀବନଯାପନ କରନ୍ତି, କିନ୍ତୁ ସେମାନେ ଆମଠୁ ଦୂରରେ ଥାଇ ମଧ୍ୟ ତାଙ୍କ କଳା, ସଂସ୍କୃତି ଓ ଜୀବନଶୈଳୀ ମୋ ହୃଦୟର ବହୁତ ପାଖକୁ ଆସିଯାଇଛି। ହଁ, ଏହି କାହାଣୀ କୋରାପୁଟର ଦୁରୁଆ ଜନଜାତିର। କୋରାପୁଟରୁ 80 କିଲୋମିଟର ଦୂରରେ ଏକ ଗାଁ ସିରିବେଡ଼ା। ପାହାଡ଼ ଜଙ୍ଗଲ ଘେରା ଏ ଗାଁରେ ମୁଁ ଯେତେବେଳେ 8:00 ପହଞ୍ଚିଲି, ତାପରଠୁ ସେଇ ଦିନଟି ମୋର ଜୀବନର ଗୋଟିଏ ସମ୍ପୂର୍ଣ୍ଣ ଅଲଗା ଦିନ ଥିଲା। ଯେବେ ମୁଁ ତାଙ୍କୁ ଦେଖିଲି, ମୋତେ ଏମିତି ଲାଗିଲା ଯେ ମୁଁ ଏ ଜାଗାରେ ନୂଆ ନାହିଁ, ମୁଁ ଏ ଜାଗା ସହିତ ବହୁ ବର୍ଷ ହେଲାଣି ଜଡ଼ିତ ଅଛି। ତାଙ୍କ ସ୍ୱାଗତ ଶୈଳୀ ହିଁ କିଛି ଏମିତିଆ ଥିଲା। ସେମାନେ ଭିନ୍ନ ଇଲାକାର ବାସୀ, ସେମାନେ ମୁକ୍ତ ଭୂମିର ନିରୀହ ଜାତି। ତାଙ୍କ ଅଙ୍ଗେ ଅଙ୍ଗେ ଲେଖା ପ୍ରକୃତିର ଗୀତ, ତାଙ୍କ ସଂଘର୍ଷ ପୃଷ୍ଠର ସେ ନିଜେ ନାୟକ। ସେ ଶିଖିନି କ'ଣ ହାରିବା, ଜାଣିନି କ'ଣ ଜିତିବା, ତା ଜୀବନ ଝରଣାଟିଏ ଅଙ୍କା ବଙ୍କା ନୁହେଁ, ସିଧା ରେଖାଟିଏ। କ'ଣ ଆପଣ ବି ଜାଣିବାକୁ ଚାହିଁବେ ଏଇ ଛୋଟ ଗାଁଟିର ଲୋକମାନଙ୍କର କାହାଣୀ?